ସୁପ୍ରିମକୋର୍ଟଙ୍କର କଥାକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ ମାନନ୍ତିନି କିଏ ନା ସରକାର ମାନନ୍ତିନି ସରକାର କ'ଣ କରନ୍ତି ସୁପ୍ରିମକୋର୍ଟ କହନ୍ତି ତାଙ୍କୁ ଚବିଶ ଘଣ୍ଟିଆ ପ୍ରଶାସକ ରଖିବାକୁ ସରକାର ମାନନ୍ତିନି ସୁପ୍ରିମକୋର୍ଟ କହନ୍ତି ଜଗଦ୍ଧୁରୁ ଶଙ୍କରାଚାର୍ଯ୍ୟ ହାଇକୋର୍ଟ ସୁପ୍ରିମକୋର୍ଟ ମିଶିକରି କୁହନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପରାମର୍ଶ ନେଇକି ଶ୍ରୀମନ୍ଦିରରେ ଆପଣ କାର୍ଯ୍ୟ କରିବେ ସରକାର ସେଇଟା ମାନନ୍ତିନି କିନ୍ତୁ ସାଧାରଣ ଜନତା ସୁପ୍ରିମକୋର୍ଟକୁ ମାନ୍ୟ ଦିଏ ଆମେ ବି ଦେଉ ସୁପ୍ରିମକୋର୍ଟଙ୍କ କଥାକୁ ଆମେ ମାନିବାକୁ ବାଧ୍ୟ କିନ୍ତୁ ପୁରା ତର୍ଜମାଟା ନକରି केवळ गणमाध्यम आसिकी तांसद पूण की देले जे सुप्रिमकोर्ट आम्ही जितीगलू सुप्रिमकोर्ट जेव्हा राजनिती करुले त्याच्या विरुद्ध कहले जेव्हा राजनिती करुले जेव्हा एटी मे विरोध सब गले तो करुले कोर्ट सफाईगले सुप्रिमकोर्ट कौटी ना त्या भरले मुख्यमंत्री भाटिका सिटी बुली भाटिका सिटी आव मका मदिना भिया पूरी च ତେଣୁ କୋଉଠି ମୁଖ୍ୟମନ୍ତ୍ରୀ ଏମିତି କହିଥିଲେ ଆମ ବି ଆଣିନୁ ତେଣୁକରି ଇଏ ଯେଉଁ କଥାଟା ସବୁ କହୁଛନ୍ତି ବାହାପିଆ ଭଳିଆ ଏଇଟା ପୁରା ଡହରିଆ କଥା ଭଳିଆ ଲାଗୁଛି ଟାଉଟେରିଆ କଥା ଭଳିଆ ଗୋଟେ ସିଜେଣ୍ଡ ଓକିଲ ଯେମିତି ସଂଗ୍ରାମ ବାବୁ କହିଲେ ସେ ଆଇନର କଥା କହିବ ସେ ସେମିତି ସେ କୋର୍ଟ ଭିତରେ କହିଲେ ଯେ ଆଜ୍ଞା ରଥଯାତ୍ରା ଆସିଯିବ ପାଣି ପଶିଯିବ ବର୍ତ୍ତମାନ ସମସ୍ତେ ରାଜି ଅଛନ୍ତି ପୁରୀର କିଛି ଲୋକ ରାଜି ନାହାନ୍ତି ଗୋଟେ ଇମୋସନାଲ୍ କଥା କହିଲେ ଆଇନର ତର୍ଜମା ନାହିଁ ସେମିତି ବାହାରକୁ ଆସିକି କାଲି ଆସିକି କହିଲେ

ବତିଶ ଏମ୍ଏମ୍ର ଛଡ଼ ଲଗାଯାଏ ଆପଣ ଯାହା ବେଆନ୍ କରିବାକୁ ଚାହୁଁଥିଲେ ଆଉ କରିପାରିବେନି ଓକେ ଆପଣ ଯେଉଁ ବଡ଼ ବଡ଼ ପ୍ରସାଦ ନିର୍ମାଣ କରିକି ବଡ଼ ବଡ଼ କୋଠା ନିର୍ମାଣ କରିକିରି ଭିଆଇ ପି ମାନଙ୍କୁ ଆଉ ଗୋରା ସାହେବ ମାନଙ୍କୁ ତା ଭିତରେ ରଖି ଆପଣ ଦର୍ଶନ କରିଥାନ୍ତେ ବେଡ଼ରୁମ୍ ଉପରୁ ଶ୍ରୀମନ୍ଦିରକୁ ଆପଣ ସେଇଟା ଆଉ କରିପାରିବେ ନାହିଁ